ଏହେଉଛି ନୂଆପଡ଼ା ଜିଲ୍ଲାର ଦୃଶ୍ୟ। ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ। କଟନୀ ଛଟନୀ ନାଁରେ ଧାନ କଟାଯିବା ନେଇ ବାରମ୍ବାର ହେଉଛି ଅଭିଯୋଗ। ହେଲେ ମଣ୍ଡି ସମସ୍ୟା ନେଇ ଯୋଗାଣ ଅଧିକାରୀଙ୍କ ଠାରୁ ମିଳିପାରୁନି ସନ୍ତୋଷଜନକ ଉତ୍ତର। ଯେଉଁଥିପାଇଁ ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଚାଷୀ। ଗତ 16 ତାରିଖ ସୁଦ୍ଧା ଜିଲ୍ଲାର ସମସ୍ତ ମଣ୍ଡିରେ 1382 ଜଣ ଚାଷୀଙ୍କର 1,80,273 ବସ୍ତା ଧାନ ପଡ଼ି ରହିଛି। ସେହିପରି ସୁବର୍ଣ୍ଣପୁର, ସମ୍ବଲପୁର, ନୂଆପଡ଼ା ଓ କୋରାପୁଟ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। କେଉଁଠି ଟୋକନ ସମସ୍ୟା ତ କେଉଁଠି କଟନୀ ଛଟନୀର ଯାତନା। ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ଧାନ ମଣ୍ଡିରେ କ୍ୱିଣ୍ଟାଲ ପିଛା 5-6 କେଜି ପର୍ଯ୍ୟନ୍ତ ଧାନ କଟା ହେଲେ ହିଁ ଧାନ ଉଠିବ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ମିଲନ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା ରେଡ଼ାଖୋଲ ଅଞ୍ଚଳରେ ମଧ୍ୟ ଦେଖାଦେଇଛି ଚାଷୀ ସମସ୍ୟା। ପାଖାପାଖି 4,500 ବସ୍ତା ଧାନ ଟ୍ରକ୍ରେ ଲୋଡ୍ ହୋଇ କଦଳୀଗଡ଼ ସେବା ସମବାୟ ସମିତି ପ୍ରାଙ୍ଗଣରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ପ୍ରାୟ 60 ଜଣ ଚାଷୀ ଟୋକେନ୍ ସହିତ ଧାନ ବସ୍ତା ଆଣି ମଣ୍ଡି ସାମ୍ନାରେ ବସିଛନ୍ତି। କିନ୍ତୁ ଧାନ କ୍ରୟ ପାଇଁ ଦାୟିତ୍ୱରେ ଥିବା ଆଦିଶକ୍ତି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଟାର୍ଗେଟ୍ ନାହିଁ କହି ଚୁପ୍ ବସିଛି। ସେହିପରି କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଅନ୍ତର୍ଗତ ବଡ଼ିଗାଁ ପଞ୍ଚାୟତରୁ ଆସିଛି ଟୋକନ ଦୁର୍ନୀତିର ଅଭିଯୋଗ। ପଞ୍ଚାୟତର ମା ଠାକୁରାଣୀ ସ୍ୱୟଂସହାୟକ ଗୋଷ୍ଠୀ ସଭ୍ୟ ମିଲ୍ ମାଲିକମାନଙ୍କ କଥାରେ ପରିଚାଳିତ ହୋଇ ଟୋକନ ହେରଫେର କରୁଥିବା ନେଇ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଚାଷୀ। ଟୋକନ ଯେତେ ପାଇଛନ୍ 16, 17, 18, 19, 20 ତାର ଭ୍ୟାଲିଡିଟି ଖତମ ହେଇଗଲାନା। ଏବେ ଚାଷୀ ଧାନକେ ଉଠାବେ କି ମଣ୍ଡିରୁ ଧାନ ଚାଷୀ ଘର ନେବା କି ମଣ୍ଡି ବାଲି ପ୍ୟାକ୍ସ ନେବା, ଇ ସବୁ ସମସ୍ୟା ଆମର ଖୁରୁମପୁରୀ ମଣ୍ଡିରେ ଦେଖା ଦିଶେ। ତେବେ ବି ସରକାର, ଜିଲ୍ଲା ପ୍ରଶାସନ ଇମାନଙ୍କର ଆଖି ନେଇ ଦିଶବା। 2 କେଜି, 3 କେଜି, 4 କେଜି, 5 କେଜି ପର୍ଯ୍ୟନ୍ତ କଟନି ଛଟନି କରି ପ୍ରଶାସନ ଆଉ ମିଲର୍ସ ମଧୁ ଚନ୍ଦ୍ରିକାରେ ଧାନ କିଣୁଛନ୍, ମହିଳାମାନଙ୍କର ନାଁରେ ଧାନ କିଣୁଛନ୍। କିନ୍ତୁ ସେନେ କୌଣସି ମହିଳା ନାଇଁ ବାର କୌଣସି ଜାଗାରେ ମଣ୍ଡିର ସରକାର ପଇସା ଦେଲା ପରେ ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ନାଇଁ କରିକିରି ମନୋପଲି ଭାବରେ କିଣୁଛନ୍। ଧାନ ମଣ୍ଡିରେ ଆସିଲା ପରେ ସେମାନେ କହିଲେ ଯେ ଆମ ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଛି, ଧାନ ବିକ୍ରି ହେଇପାରିବ ନାହିଁ। ତେଣୁକରି ଫେର୍ ନେଇକି ଘରକୁ ଗଲି, ପୁଣି ଗଲା ଶନିବାର ଧରିକି ଆସିଥିଲି। ଇପଟେ ମୁଇଁ କିସ୍ତି ଦେଇନାଇଁ ପାର୍ବା, ମୋର ଧାନ ବିକ୍ରି କରିନାଇଁପାର, ମୁଇଁ ବାରମ୍ବାର ହନ୍ତସନ୍ତ ହେଉଛେ ବାରମ୍ବାର ଆସିକିରି। ଆମର ଯେଉଁ SHG ଗ୍ରୁପ୍, ମା ଠାକୁରାଣୀ SHG ଗ୍ରୁପ୍ ଯେଉଁଟା ପରିଚାଳନାରେ ସରକାରଙ୍କର ନିର୍ଦ୍ଦେଶରେ ଯେଉଁ ଧାନ କିଣା କରୁଛନ୍ତି, ସେ ଟୋଟାଲି ହେଉଛି ଆପଣଙ୍କର 99.5% ହେଉଛି ସେମାନେ ମିଲର୍ସଙ୍କର ସହିତ ମଧୁଚନ୍ଦ୍ରିକା ସେମାନଙ୍କର ରହିଛି। ସେପଟେ ଚାଷୀ ସମସ୍ୟାକୁ ନେଇ ତେଜିଛି ରାଜ୍ୟ ରାଜନୀତି, ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ଚାଷୀ ଅସନ୍ତୋଷ ଉପରେ ପରଦା ପକାଇବା ପାଇଁ କେନ୍ଦ୍ର କୋର୍ଟକୁ ବଲ୍ ପକାଇଛି ବିଜେଡି। ଖରିଫ ଋତୁରେ 50% ଉଷୁନା ଚାଉଳ କିଣିବେ ବୋଲି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ତେବେ ଉଷୁନା ବଦଳରେ ଅରୁଆ ଚାଉଳ ଦେବା କଥାକୁ ଲୁଚାଇଛି ବିଜେଡି। ଡିସେମ୍ବର 22 ତାରିଖରେ କେନ୍ଦ୍ର ସରକାର ଏନେଇ ରାଜ୍ୟକୁ ଅବଗତ କରିଥିଲେ। ବାହାର ରାଜ୍ୟକୁ ଅରୁଆ ଚାଉଳ ଯାଉଥିବାରୁ ଉଷୁନା ବଦଳରେ ଅରୁଆ ଚାଉଳ ଦେବାକୁ ଏଥିରେ କୁହାଯାଇଛି। ତେବେ ଚିଠି ବାବଦରେ କିନ୍ତୁ ବିଜେଡି ଚୁପ୍ ରହିଛି। ଉଷୁନା ବଦଳରେ ଅରୁଆ ଚାଉଳ ପଠାଇଲେ ରାଜ୍ୟର ଚାଷୀଙ୍କ କୌଣସି କ୍ଷତି ହେବନି ବୋଲି ଜାଣିବି, ରାଜନୈତିକ ଫାଇଦା ପାଇଁ ଓଡ଼ିଶା ଉପରେ 10,000 କୋଟିର ବୋଝ ପଡ଼ିବ ବୋଲି କହିଛି ବିଜେଡି। ଏ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି। ମଣ୍ଡି ଅବ୍ୟବସ୍ଥା ନେଇ ବିଜେପି 21 ତାରିଖରେ ଆନ୍ଦୋଳନର ଡାକରା ଦେଇଥିବାରୁ ତାକୁ ଭୟ କରି ବିଜେଡି ଔଷଧ ବିକଳରେ ତାଟିଆ କାମୁଡୁଛି ବୋଲି ବିଜେପି କହିଛି। କଷ୍ଟମ ମିଲିଂ ପାଇଁ ଯେଉଁ ମିଲ୍ ଗୁଡ଼ାକ ମଧ୍ୟ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, ରଖିଛନ୍ତି, ସେଇମାନେ ମଧ୍ୟ ପାର ବୋଇଲ୍ଡ ରାଇସ୍ ହିଁ ପ୍ରୋକ୍ୟୁର୍ କରୁଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି। ଯଦି ସେଇ ଚାଉଳ ସେ ନିଆ ନ ହେବ, ତାହେଲେ ଓଡ଼ିଶା ଉପରେ 10,000 କୋଟିର ବୋଝ ପଡ଼ିବ ଏବଂ ଏଇଟା କୃଷକମାନଙ୍କ ଉପରେ ପଡ଼ିବ। ସବୁବେଳେ ଆପଣମାନେ କୃଷକମାନଙ୍କୁ କିପରି ମାରିବେ ସେଇ ଚିନ୍ତା କରିଛନ୍ତି, କେନ୍ଦ୍ର ସରକାର କରୁଛନ୍ତି, ଓଡ଼ିଶାରେ ବିଜେପି ନେତା ନେତ୍ରୀ ସେଇ କଥା କରୁଛନ୍ତି। ଯଦି ଆପଣମାନଙ୍କର ଏତେ ଦରଦ ଚାଷୀ ପ୍ରତି, FCI ହେଉଛି ସବୁଠୁ ବଡ଼ ପ୍ରୋକ୍ୟୁରମେଣ୍ଟ ଏଜେନ୍ସି ଯେଉଁ କେନ୍ଦ୍ର ସରକାରର, ସିଏ ଯେତେବେଳେ ପାର୍ବଲ୍ଡ ରାଇସ୍ ନେଉନି, ତାହେଲେ ଓଡ଼ିଶା ସରକାର କ'ଣ କରିବେ? ଚାଷୀମାନଙ୍କର ସମସ୍ୟାକୁ ବଖାଣୁଥିଲେ ବିଜୁ ଜନତା ଦଳର ବିଧାୟକମାନେ, ସେମାନେ ଧାନ ବିଷୟରେ ନ କହିକି ଚାଉଳ ବିଷୟରେ କହିଲେ। ଚାଷୀ ଚାଉଳ ବିକେ ନାହିଁ, ଚାଷୀ ଧାନ ବିକେ, ଆଉ ଚାଉଳ ବିକେ ମିଲର। ତେଣୁ ଏମାନେ ଯେଉଁ ମିଲରର ଦଲାଲି କରିବା ପାଇଁକି ବସିଥିଲେ, ତାଙ୍କର ଉଦ୍ଦେଶ୍ୟ ନୁହଁ ଯେ ଚାଷୀର ସମସ୍ୟା ଦୂର ହେଉ। ଏମିତି ଲାଗୁଥିଲା ଯେ ମିଲର ପାଇଁକି ଏମାନେ ଓକିଲାତି କରିବା ପାଇଁକି ସେଠିକି ଆସିଛନ୍ତି। ଏଠି କେନ୍ଦ୍ର ସରକାର
एक लक्ष मेट्रिक टन धान किणवाई राज्य को प्रस्ताव देते राज्य सरकार पाखरे से धान रखापी पाखरे गोदाम घर व्यवस्था नथिबा कारण धान राज्य सरकार किणुना एवं जेहेतु मंडी में धान पड़ू एवं धान चाषी उठी पारा से भारतीय जनता पार्टी आसंता 21 तारीख दिन संबलपुर आरडीसी ऑफिस घेराव करने प्रस्ताव नहीं एथिरे बिजु जनता दल कहीं भयभीत हो 2014 रु एबे सुधा राज्य रु 53,680 कोटी टंकार धान किणी केन्द्र सरकार अरुआ चाउल अधिका चाहिदा थिबारु केन्द्र सरकार राज्य को अरुआ चाउल देबाकु कहिथिले भी बीजेडी किंतु ए बाबद रे पदुटिए भी कहिनी बरम चासी को असंतोष रु बचिबा पई एबे केन्द्र उसरा चाउल नेउनी बोली नुआ बहाना बाहर करिछि। ब्युरो रिपोर्ट, अर्गस न्यूज।